କଳାହାଣ୍ଡି ଜିଲ୍ଲା ନର୍ଲାବକ ଶାନ୍ତପୁର ପଞ୍ଚାୟତ ଧ୍ରୁକୁଟି ଗ୍ରାମର ଫକୀର ନିଆଲ 28 ବର୍ଷ ଜୈନିକ ବ୍ୟକ୍ତି ଗୋଟିଏ ସନ୍ତାନର ବାପ ହୋଇଥିବା ବେଳେ ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ବାସିନ୍ଦା ସଙ୍ଗୀତା କିନ୍ନରଙ୍କୁ ମନ ଦେଇଥିଲେ। ଦୀର୍ଘ 1 ବର୍ଷ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା। ସଙ୍ଗୀତା କିନ୍ନରଙ୍କୁ ବିବାହ କରିବା ପାଇଁ ନିଜର ବିବାହିତ ସ୍ତ୍ରୀଙ୍କ ପରାମର୍ଶ ନେଇଥିଲେ। ଏଥିରେ 3 ଜଣଙ୍କ ସହମତି ହେବା ଫଳରେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ଶନିବାର ଦିନ ନର୍ଲା ରୋଡ୍ ସ୍ଥିତ ମା ବହୁଚରା ମାତା ନିକଟରେ ବିବାହ ହୋଇଥିଲା। ଏହି ବିବାହ ଉତ୍ସବରେ ଅନେକ ଅଞ୍ଚଳରୁ ଆସିଥିବା କିନ୍ନରମାନେ ଯୋଗ ଦେଇଥିବା ବେଳେ ଫକୀରଙ୍କ ସ୍ତ୍ରୀ ଓ 5 ବର୍ଷର ପୁଅ ଉପସ୍ଥିତ ଥିଲେ। ଆମେ ଏତେ ଖୁସି ଅଛୁ ଯେ ଖୁସି ମୁଇଁ ବ୍ୟକ୍ତ ନେଇ କରିପାରେ। ଆରୁ ଆମର କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପୁଅ ଗୋଟେ କିନ୍ନରକେ ବାହା ହେଇଛେ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ପୁଅକେ ବି ଆମର ଅନେକ ଅନେକ ଆମର କିନ୍ନର ସମାଜ ତରଫରୁ, ଆମର ସେବାକାରୀ କିନ୍ନର ସଂଘ ତରଫରୁ ବହୁତ ବହୁତ ଆଶୀର୍ବାଦ ଯେ ଗୋଟେ କିନ୍ନରକେ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇଛେ, ଯେନ୍ଟାକି ବହୁତ ଦିନୁ କିନ୍ନର ମାନେ ଚାହୁଁଥିଲେ ଯେ ସେନ୍ତା ହଉ ବୋଲିକିରି। ଆର ଭଗବାନଙ୍କ କୃପାରୁ ଆଜି ସେଟା ଘଟିଛା। ସେଥିଲାଗି ଆମେ ବହୁତ ଖୁସି ଯେ ଗୋଟେ ପୁଅ ନିକେ ଗୋଟେ କିନ୍ନର କେ ସ୍ତ୍ରୀର ମର୍ଯ୍ୟାଦା ଦେଲା। ଆଜି ଯେନ୍ ବିବାହ ହେଇଛ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। କେତେ ବର୍ଷ ହେଲା ଗୋଟେ କିନ୍ନର କେ ଭଲ ପାଇଛ? ବର୍ଷେ ହେଇଥିଲା। ଆପଣ ବିବାହିତ ହେଇଛନ୍? ହଁ। ତଥାପି ଗୋଟେ ପୁଅର ବାପା, ହଁ, ତଥାପି କିନ୍ନର କେ ବାହା ହେବାର ଲକ୍ଷ୍ୟ କାଣା ରଖିଛ? କାରଣ ମୁଁ ତାକୁ ବେଶୀ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାର କିଏ ନାଇଁ, ମା ବାପା କିଏ ନାଇଁ ଥିଲେ, ତାକୁ ମୁଁ ବେଶୀ ଭଲ ପାଏ। ମୁଁ ତାକୁ କହିଥିଲି ଯେ ମୋର ଘରେ ସବୁଦିନ କାର୍ଯ୍ୟ ରହିଯିବ ତୁଇ ବୋଲିକିନା ମୁଁ ତାକୁ କହିଥିଲି ହେଲା। ହଁ ହଁ କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ ସକାଳ।